नमस्कार रोकटोक आपको स्वागत करुच्ची दुर्गाशीष जो प्रसंग अच्छी ए प्रसंग अति संवेदनशील प्रसंग ये सत होते ये अभियोग ये सांघातिक ये रिलेसन बिना फसबे जड़े महिला स्वामी दोकानटे अबकारी विभाग बाबू आसुचंती कहते तुम्हें मद बिकुच किंतु से मद मिलूनी कि जबरदस्ती स्वामी को नहीं जाऊँच स्त्री अफोज करुच्ची 20,000 टंका लाच मगुच्च खाली से नुह ताकू कहते आम सहित रिलेसन रख ताल स्वामी को छाड़देबू ये सांघातिक अभोग आसूरी अनुगुल किशोर नगर अंचल आठी जड़े अबकारी बाबू को ना सांघातिक अभोग जो अभोग जदि सत होता है या बड़ सांघातिक आ कि नुह आ सबु बड़ कथा जे पुलिस पुलिस पाख को महिला जनक न्याय पाइबापी गला बेलू से धमक मिलूँ एमती घटना कलाहां रामपुर भी घटी जो जड़े सरपंच जड़े युवती को कहले रिलेसन रख तापर सिलेक्ट हबू ये राज्य माँ को सम्मान ये मो पुलिस कथा आई वर्तमान प्रश्न आसूँ जो प्रसंग में आम डिबेट करवा वितर्क करवा कि प्रथम से महिला कौन अभोग आणुंट प्रथम टे शुणी नि रवींद्र प्रधान आसी कहले कि तू जदि 20,000 टा देदेबु तो तो स्वामी को छाड़देवी नहले तो मो सहित तो गोटे राति गोटे दिन कटेबा को पड़ो बोली कहले रवींद्र सर रवींद्र प्रधान आसी कहले कि तू जदि 20,000 टा देदेबु तो तो स्वामी को छाड़देवी नहले तो मो सहित तो गोटे राति गोटे दिन कटेबा को पड़ो बोली कहले रवींद्र सर देखंतु से महिला कहला बेलकु कंठरोध हो बाष्परोध हो से बयान करे सहित जो घटना घटला से कहते जे रवींद्र प्रधान जे अबकारी बाबू से कहते 20,000 टा लाच दे नहले मो सहित तो गोटे राति बीतवाक पड़ो या बड़ विड़म्बना कौन हो पारे से महिला आखि छल छल हो से महिला कंठ बाष्परोध हो से कही पार ना ठीक से एक्सप्रेस कर ये माँ को सम्मान आ से पुलिस बाबू जो जाऊँगी से अभियोग करने से पुलिस मैडम कथा शुणुना एमती घटना रामपुर रे भी होता पुलिस उपस्थित रे सरपंच आक माड़ मारले कि एक्शन हलानी आलोचना आरंभ कर मो सहित जोड़ी समाजसेवी जयश्री महापात्र जयश्री मैडम आप शुणुते से महिला जनक जो अभियोग आणुचे 20,000 टा लाच दे ना मो सहित तो गोटे राति बीतवाक पड़ो या बड़ विड़म्बना कौन हो पारे जदि अभियोग सत ये कड़े सांघातिक देखो मो कह अनुसार से जहाँ कहते से अबकारी बाबू तक क्राइमटा तो बहुत बहुत बड़ जदि तक स्वामी मद बिकु थे से महिला स्वामी से तो किसी नुह ता तुलन से जहाँ को धरवाक जा ता तुलन क्राइमटा बहुत बेसी जे 20,000 टा लाच मगुच्चर से मद भी ना आपण मैंने जहाँ मुझे शुणिली ताकू जबरदस्ती बांधि नहीं कि 20,000 टा फाइन करी गोटे राति गोटे महिला पाखे शोबार जो कथा से कही जो प्रतिश्रुति भिक्षा करूँ से भाविया दरकार से कौ पोजिशन अच्छे दायित्व कौन से कौन पाई से कहीं जाइंट माने जी चोरी करने को जा चोर को धरवाक जाए चोरी करने को बसुच्ची नहीं आम आलोचना खाली करवा कि शेष कौटी एम कहीं अटकईबी अटकईबी जे जी अभियोग महिला जनक से निजे आम सहित सामिल होती ना हो प्रसीमा साहू प्रसीमा मैडम आम सहित जोड़ी प्रसीमा मैडम प्रकृत में से दिन घटना कौन थी टी नारेट करूँ दर्शक जानतु जो कौली भाव आप निर्यातना होती दिन घटना कौन थी आज्ञा 5 तारीख दिन आसीथिले अबकारी 5 तारीख दिन आसी कहले कि सियाड़ पचारे से माने कहले कि मद पिटामरा करी गाड़ी रे जोर बसे मु एकुटिया तो 20,000 टा जदि देव तो गरीब लोक आज्ञा कौ पैसा पाइबी मु 20,000 टा दे पारिनी बोली कहवर रवींद्र सर
ମୋ ଶାଢୀ ଟଣା ଅଟଣା କରିବାରୁ ମୁଁ ଲଜ୍ଜାରେ ବାହାରକୁ ପଳେଇଲି। ବାହାରକୁ ପଳେଇବାରୁ ସେ ବଜାରୀ ବେଶିଆ ଶତରାଣୀ ଅଭଦ୍ର ଭାଷା କରି ମୋତେ ଗାଳି ଗଲଜ କଲେ। ଗାଳି ଗଲଜ କରିବାରୁ ମୁଁ କହିଲି କି ମୁଁ ଆଜ୍ଞା ପଇସା ତ ମୋ ପାଖରେ ନାହିଁ, ପଇସା କ'ଣ କରିପାରିବି ମୁଁ? ଆଉ ମୋ ସ୍ୱାମୀକୁ ନେଲେ ନିଅନ୍ତୁ ପଛେ, ମୋ ଘରୁ ଜିନିଷ ନ ବାହାରିବାରୁ ତମେ ଏତିକି ତର୍ଜମ କରିକି ନେଉଛନ୍ତି। ଆଉ ଯଦି ତମେ ଯଦି କହିବ ତୋ ଛୁଆମାନଙ୍କୁ ହତ ଆଖି ଫୁଟେଇଦେବି, ଆହୁରି ତୋ ଘର ନିଆଁ ଲଗେଇଦେବି ବୋଲିକି ମତେ ରବୀନ୍ଦ୍ର ସାର୍ ଧମକ ଦେଇକି ଗଲା ଯାଇଛନ୍ତି। ଆଜ୍ଞା, ଏ ରବୀନ୍ଦ୍ର ପ୍ରଧାନ ସେ ଆଗରୁ ବି ଆପଣଙ୍କ ଦୋକାନକୁ ଆସିଥିଲେ, କିଛି ଅଭିଯୋଗ ଆଣିଥିଲେ ଆଗରୁ ଆସିଛନ୍ତି? ନାଇଁ ସାର୍, କେବେ ଆସିନାହାନ୍ତି? ନାଇଁ ଆଜ୍ଞା। ସେଦିନ କାହିଁକି ଆପଣଙ୍କ ସ୍ୱାମୀଙ୍କୁ ସେ କାହିଁକି ନେଲେ, କଣ କହିଲେ, କଣ ଅଭିଯୋଗ ଥିଲା? ଆଜ୍ଞା, ସେମାନେ ମଦ ବିକୁଛୁ ବୋଲିକି ନେଲେ, ହେଲେ ମୋ ଘରୁ ମଦ ତୁପେ ବି ବାହାରି ନାହିଁ। ଆଜ୍ଞା, ଆମେ ମଦ ହିଁ ବିକୁ ନାହିଁ। ଆଜ୍ଞା, ସିଏ ଆପଣଙ୍କୁ କହିଲେ ଯେ ଆମ ସହିତ ରାତି ବିତା ଏକଥା କହିଥିଲେ, ମୋତେ ପ୍ରଶ୍ନ ପଚାରିବା ପାଇଁ ଖରାପ ଲାଗୁଛି, କିନ୍ତୁ ସେ ବାବୁଙ୍କର କଳାକାରନାମା ସାମ୍ନାକୁ ଆସୁଛି, ଏଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଏକ୍ଜାକ୍ଟଲି କ'ଣ କହିଲେ ସେ? ଆଜ୍ଞା, ସେମାନେ କହିଲେ କି ଗୋଟେ ରାତି ମୋତେ 20,000 ଟଙ୍କା ଦେବୁ, ନହେଲେ ତ ମୋ ସହିତ ଗୋଟେ ରାତି ଗୋଟେ ଦିନ କଟେଇବୁ ଯଦି ତୋ ସ୍ୱାମୀକୁ ଛାଡ଼ିଦେବି ବୋଲି ଆଜ୍ଞା କହିଛନ୍ତି। ଏ କିଏ କହିଛନ୍ତି? କିଏ କହିଛନ୍ତି? ରବୀନ୍ଦ୍ର ପ୍ରଧାନ, ଇଏ ଗୋଟେ ଭଉଣୀ କହୁଛି, ଇଏ କହୁଛନ୍ତି ଯେ ତାଙ୍କୁ କୋଭଳି ଭାବେ କୁହାଗଲା, ଜଣେ ଅବକାରୀ ବାବୁଙ୍କର ଇଏ ଲାଙ୍ଗୁଏଜ, 20,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ନହେଲେ କହୁଛନ୍ତି ମୋ ସହିତ ରାତି ବିତା, ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ୟାଠୁ ବଡ଼ ଦୁଃଖଦାୟକ ଆଉ ଲଜ୍ଜିତ ଘଟଣା କ'ଣ ହେଇପାରେ? ସେ କହୁଛନ୍ତି ମଦ ବିକୁନି, ମଦ ଜବତ ହେଇଛି କି? 20,000 ଟଙ୍କା ଲାଞ୍ଚ କାହିଁକି ମାଗୁଥିଲେ? ଯଦି ମଦ ବିକ୍ରି ହେଉଥିଲା ଜବତ କରିଥାନ୍ତେ, ମଦ ଗିରଫ କରିକି ନେଇଥାନ୍ତେ ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଏ ଭଉଣୀ ଜଣଙ୍କୁ କାହିଁକି ଟଙ୍କା ମାଗିଲେ? ତାଠୁ ବଡ଼ କଥା ଯେ ତାଙ୍କୁ କହୁଛନ୍ତି ରାତି ବିତା ବୋଲି, ରିଲେସନ୍ ରଖ ବୋଲି। ବିନୀତା ମ୍ୟାଡ଼ମ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଇନଜୀବୀ ବିନୀତା ଦାସ। ବିନୀତା ମ୍ୟାଡ଼ମ୍, ଏକ୍ଜାକ୍ଟଲି ଏମିତି ଗୋଟେ ଘଟଣା ରାମପୁରରେ ଘଟିଥିଲା, ଆପଣ ସେ ଘଟଣା ଭଲସେ ଜାଣିଛନ୍ତି, ଆଜି ପୁଣି ଘଟିଛି ଅନୁଗୁଳ କିଶୋର ନଗରରେ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ବିନୀତା ମ୍ୟାଡ଼ମ୍, ଆଜ୍ଞା, ରାମପୁରରେ ଯେତେବେଳେ ମ୍ୟାଡ଼ମ୍ କହୁଥିଲେ ପୀଡ଼ିତା ଜଣକ, ସେ ମୋତେ ସେମ୍ ଏଇ କଥା ହିଁ କହିଥିଲେ, ସରପଞ୍ଚ ଜଣକ ତାଙ୍କୁ ରାତି ବିତେଇଲେ ଆବାସ ଯୋଜନାରେ ଘର ବନେଇ ଦେବେ ବୋଲିକିରି ଥିଲେ। ତ ଏମିତି ଯେତେବେଳେ ଚାଲିଛି, ଏଇ ଓଡ଼ିଶାରେ ହିଁ ବେଶୀ ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ପୋଲିସ ଅଫିସର ମାନଙ୍କୁ ଭଲ କିରି ଦଣ୍ଡ ଦିଆଯିବନି, ଶାସକ ଦଳର ଯେତିକି ଅଛନ୍ତି ନେତା ତାଙ୍କର ତାଙ୍କ ଉପରେ ଯଦି ଆକ୍ସନ ନିଆଯିବନି, ଏମିତି ପୋଲିସ ମାନଙ୍କର ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ, ଏମିତି ବହୁତ ସହସ୍ର ମହିଳା ବାହାରିବେ ଯୋଉ ଯାହାଦ୍ୱାରା କି ସମସ୍ତେ ଅତ୍ୟାଚାର ହଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସକୁ ସମସ୍ତେ ସପୋର୍ଟ କରୁଛନ୍ତି, କାରଣ ଶାସକ ଦଳର ସବୁ ଗୁଣ୍ଡାଗର୍ଦ୍ଦି ଚାଲିଛି, ସେଇଥିପାଇଁ ହିଁ ଏମାନେ ଏମିତି ହଉଛନ୍ତି, ଆଗକୁ ବି ବଢି ଚାଲିଥିବ। ରାମପୁରରେ ମୁଁ ନିଜେ ଦେଖିଛି ପୋଲିସ ଥାନା ଭିତରେ ବସି ପୀଡ଼ିତାଙ୍କୁ ଏମିତି ବାଡ଼େଇଲେ, ଆପଣଙ୍କୁ ବି ଜାଣିଥିବେ, ସେ ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକିରି ମତେ ବି ମାଡ଼ ମାରିଲେ, କିନ୍ତୁ ଏବେ ରାମପୁର ଗାଁରେ ସେମାନେ ଖୁଲମ ଭୁଲ ଏଇଟାକୁ ତ ମତେ ବି ସେ ପୀଡ଼ିତା ଜଣ ଆଉ ଥରେ ଯେମିତି ମ୍ୟାଡମ୍ କହୁଛନ୍ତି, ମତେ ପୀଡ଼ିତା ଜଣକ ଆଉ ଥରେ ମଧ୍ୟ କହିଥିଲେ କି ମ୍ୟାଡମ୍ ସେ ଆରାମରେ ଆସିକିରି ବୁଲୁଛନ୍ତି, ଏବେ ପର୍ଯ୍ୟନ୍ତ ପୋଲିସ କିଛି କରିପାରିନାହାନ୍ତି, ଏମିତି ପୋଲିସ ବାଲା ମାନଙ୍କୁ କୋଠରରୁ କୋଠର ଦଣ୍ଡ ଦବା କଥା, ତାହେଲେ ଯାଇକିରି ପୋଲିସ ପ୍ରଶାସନ ସବୁ ସୁଧରିବେ, ନହେଲେ ଏହାର କୌଣସି ଆଉ ଉପାୟ ନାହିଁ। ନିହାତି ମୁଁ ଆସିବି। ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି, ମ୍ୟାଡମ୍ ଆପଣଙ୍କ ରିଆକ୍ସନ ନେବି, ଆପଣ ପ୍ରଥମରୁ କହୁଥିଲେ, ଏବେ ଶୁଣିଲେ ସେ ଭଉଣୀଟିର ଯେଉଁ ଦୁଃଖ କଥା, ପ୍ରସୀମା ସାହୁ ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ କାନ୍ଧି ପକାଉଛନ୍ତି ଏ କଥା କହିଲା ବେଳକୁ, ଯଦି ସେଠି ମଦ ବିକ୍ରି ହେଉଥିଲା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତ, ସେଠି ଲାଞ୍ଚ ମାଗିବ ଆଉ ତାପରେ କହିବ ଯେ ରାତି ବିତା, ୟାଠୁ ବଡ଼ ଦୁଃଖଦାୟକ ଆଉ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ଆପଣଙ୍କ ରିଆକ୍ସନ ନେବି। ଜୟଶ୍ରୀ ମ୍ୟାଡ଼ମ୍, ଦେଖନ୍ତୁ, ଗୋଟେ ଆମର ଓଡ଼ିଆରେ ଗୋଟେ ପ୍ରୁଭର୍ବ ଅଛି, ଗରିବର ସ୍ତ୍ରୀ ସମସ୍ତଙ୍କ ଶାଳୀ। ଏ କଥାଟି ସେଇଭଳିଆ ହେଇଛି, ଗୋଟେ ଅସହାୟ ଲୋକର ଫାଇଦା ଉଠେଇବା
କ'ଣ ଗୋଟେ ଏଇ ଅବକାରୀ ବାବୁଙ୍କର ପୋଲିସର ଦାୟିତ୍ୱ, ଏମାନେ କ'ଣ ଏଇଥିପାଇଁ ସେଠୁକୁ ଯାଇଥିଲେ? ମଦ ବିକ୍ରି କରିକି ମଦୁଆ ଯାହା ନ କହିବ, ଇଏ ମଦ ନ ପିଇକିରି ତ ତାଠୁ ଅଧିକା କଥା କହିଲେ ଯେ ମୁଁ ତୋ ସାଙ୍ଗେ ରାତି ବିତେଇବି ବୋଲି। ୟାଙ୍କୁ କାର୍ଯ୍ୟାନୁଷ୍ଠାନ ମାନେ ସେ ଏଭିଡେନ୍ସ ଦରକାର ନାହିଁ। ମୋ କହିବା କଥା ହେଲା ଏଇସବୁ ଜାଗାରେ ନୋ ଏଭିଡେନ୍ସ ନଥିଙ୍ଗ, କୌଣସି ପ୍ରୁଫ୍ ଦରକାର ନାହିଁ। ଇମିଡିଏଟ୍ ସେମାନଙ୍କୁ ଧରିବା କଥା, ଇମିଡିଏଟ୍ ଆକ୍ସନ୍ ନେବା କଥା, କାହିଁକିନା ଏଇ ଏଭିଡେନ୍ସକୁ ଗୋଡ଼େଇ ଗୋଡ଼େଇକିରି ଆଜି ଅସହାୟ ସମସ୍ତେ ସାଧାରଣ ଜନତା ସବୁବେଳେ ଅସହାୟ ହୋଇଯାଉଛନ୍ତି, ଏଭିଡେନ୍ସ ପଛରେ ଏଥିରେ ଗୋଡ଼ା ହେଉଛି। ଆଜ୍ ଏ ମୁଁ ଯେତେ ଲିଗାଲ୍ ଆଡ଼ଭାଇଜର୍ ମୁଁ କହିବି ଯେ ଏଭିଡେନ୍ସ ଏସବୁ ଜାଗାରେ କୌଣସି କାର୍ଯ୍ୟ କରିବ ନାହିଁ। ଇମିଡିଏଟ୍ ସ୍ପଟ୍ରେ ସେମାନଙ୍କୁ ଯେତେବେଳେ ଝିଅଟି କହୁଛି, ଆମର ତ କହିଛି ଯେ ମୋ ପୋଲିସ ହଉ ମୋର ସବୁଥିରେ ନିୟମ ଅଛି, ଯେ ଝିଅର କଥାଟାକୁ ଆଗ ଶୁଣିବ। କାହିଁକି ଏଠି ଏତେ ଦିନ ଯାଏ ସେ ପଡ଼ିକି ରହିଲା, କାହିଁକି ଏଥିରେ ଆକ୍ସନ୍ ନେବନି? ଝିଅଟି କହିଲା ମାନେ ଇମିଡିଏଟ୍ ତାକୁ ଆଗ ଆକ୍ସନ୍ ନେବା କଥା, ପରେ ହୁଏତ ଏଭିଡେନ୍ସ ଆସିପାରେ, ହୁଏତ ସେ ମିଥ୍ୟା ପ୍ରମାଣ ହେଇପାରେ, କିନ୍ତୁ ଇମିଡିଏଟ୍ ଥରେ ଗୋଟେ ଲେଡ଼ି ଏତେ ଲୁହ ଛରେଇକି କହୁଛି ତା ସ୍ୱାମୀଟିକି ତୁମେ ଜାଣି ନେଇଛ, ତାପରେ ତୁମେ ଗୋଟେ ଅସତ କଥା ଗୁଡ଼ିକ ତାକୁ କହୁଛ ଯେ ତାର ଦେହ ତୁମକୁ ଦରକାର, ତୁମେ କେଉଁ ଧରଣର ଅଫିସର, ତୁମେ କେଉଁ ଧରଣର ବାବୁ, ବାବୁ ୱାର୍ଡ଼ ତୁମ ପାଖେ ଲାଗିବା ଉଚିତ ନୁହଁ, ତୁମର ସେ ଡିପାର୍ଟମେଣ୍ଟ ପାଇଁ ତୁମେ ଅଯୋଗ୍ୟ, ସେ ଡିପାର୍ଟମେଣ୍ଟ ନାଁରେ ତୁମମାନେ ସବୁ କଳଙ୍କ, ଏମାନେ ଜମା ଆଦୌ ସେ ଡିପାର୍ଟମେଣ୍ଟରେ ରହିବା କଥା ନୁହଁ, ସେମାନଙ୍କୁ ସେ ଡିପାର୍ଟମେଣ୍ଟରୁ ଇମିଡିଏଟ୍ ବାହାର କରିଦେବା କଥା, ଯେଉଁଥିରେ କି ସାଧାରଣ ଲୋକ ଟିକେ ମାନେ ଏଇ ଡିପାର୍ଟମେଣ୍ଟରେ ମାନେ ପୋଲିସମାନଙ୍କର ଟିକେ ଡର ରହିବ ଯେ ନାହିଁ ଆମେ ଏଇ କାମ କଲେ ଆମକୁ ବାହାରିବ, ତାଙ୍କ ଉପରେ ଯଦି ଆକ୍ସନ୍ ନ ନିଆହେବ ଏମିତି ଦୁର୍ନୀତି ଗଢ଼ି ଚାଲିଥିବ ଆଜି କାଲି ସବୁଦିନ ଆମେ କହି ଚାଲିଥିବା, ୟାର କୌଣସି ରିଜଲ୍ଟ ବାହାରିବ ନାହିଁ। କାହିଁକିନା ଏମାନେ ଖୁଲମ ଖୁଲା ବ୍ରାଇଟ୍ ଡେ ଲାଇଟ୍ରେ ବୁଲୁଥିବେ, ଆଉ ଏମିତି ଅସହାୟ ମହିଳାମାନେ କାନ୍ଦି କାଟିକିରି ୟାଦ୍ୱାରା ତାଦ୍ୱାରା ୟାକୁ ତାକୁ କହୁଥିବେ, କିନ୍ତୁ ନ୍ୟାୟ ତାଙ୍କ ପାଇଁ ଏକଦମ ମିଳିବ ନାହିଁ। ଯେ ସେ ଗରିବ, ଏ ଭଉଣୀଟି ଗରିବ ବୋଲି ତାକୁ ନ୍ୟାୟ ମିଳିବନି। ରବୀନ୍ଦ୍ର ବାବୁ ଆପଣଙ୍କର ଟିକେ ବି ଲଜ୍ଜିଥାଉନାହାନ୍ତି? ଆପଣ ଲଜ୍ଜିତ ହବା କଥା ଗୋଟେ ଭଉଣୀକୁ ଏଭଳି କହିବା ପାଇଁ ସାହସ କରୁଛନ୍ତି? କାହା ସାହସରେ, କାହା ବଳରେ ଆପଣ ବଳିଆ ନେଉଛନ୍ତି ଯେ ସାହସ କରୁଛନ୍ତି ଗୋଟେ ଜଣେ ଭଉଣୀକୁ, ଗୋଟେ ମହିଳାକୁ ଏକଥା କହିବା ପାଇଁ, 20,000 ଟଙ୍କା ଲାଞ୍ଚ ଦେ ନହେଲେ ମୋ ସହିତ ରାତି ବିତା। ଆଉ ଏଠି ବଡ଼ କଥା ହେଉଛି ପୁଲିସ ଚୁପ୍ ରହିଛି। ପ୍ରସୀମା, ଆପଣଙ୍କ ପୁଲିସ ପାଖକୁ ଯାଇଥିବେ, ପୁଲିସ କ'ଣ କହିଲା? ପୁଲିସ କାହିଁକି ଆକ୍ସନ୍ ନେଉନି? ପୁଲିସକୁ ଯାଇକି ଆପଣ ଅଭିଯୋଗ କରିଛନ୍ତି, ପୁଲିସର ଆପଣଙ୍କ ପ୍ରତି ବ୍ୟବହାର କେମିତିଆ? ପ୍ରସୀମା ମୋତେ ଗଲା ପୋଲିସ ଷ୍ଟେସନରେ ମିସ୍ ବ୍ୟବହାର କରିଛନ୍ତି। ତୁ କ'ଣ ଦିବ୍ୟ ସୁନ୍ଦରୀଟା ଯେ ତୋତେ ହେଇ ଭଳିଆ କଥା କହିଦେଲେ, ଯେ କ'ଣ ତୋତେ ବଡ଼ ଜିନିଷଟେ କହିଦେଲେ କି ବୋଲି ୱାଇସି ମ୍ୟାଡାମ କହିଛନ୍ତି। ତୁ କ'ଣ ଦିବ୍ୟ ସୁନ୍ଦରୀଟା ଆଜ୍ଞା ବଦନାମ କରିଛନ୍ତି, ଆଉ ଗୋଟେ କଣଟାରେ ଗଲେ ମୋତେ ବସେଇ ଦେଇଛନ୍ତି। କିଏ କିଏ ସେ ମହିଳା ପୁଲିସ ଅଧିକାରୀ, ତାଙ୍କ ନାଁ କ'ଣ, କିଏ ସେ ଏମିତି ବ୍ୟବହାର କଲେ? ତାଙ୍କ ନାଁ ଜାଣିଛନ୍ତି? ତାଙ୍କ ନାଁ, ଯିଏ ଆପଣଙ୍କୁ ଏମିତି ବ୍ୟବହାର କଲେ? ନାଇଁ ଆଜ୍ଞା ଜାଣିନି। କିନ୍ତୁ ଜଣେ ମହିଳା ଆଜ୍ଞା କ'ଣ କହିଲେ ଆପଣଙ୍କୁ, କ'ଣ କହିଲେ? ତୁ କ'ଣ ଦିବ୍ୟ ସୁନ୍ଦରୀଟେ ଯେ ତତେ ସେମିତି କଥା କହିଦେଲେ, ଯେ କ'ଣ ହେଇଗଲା ବୋଲି କହିଲେ ମ୍ୟାଡାମ। ମାନେ ସେ କହିପାରିବେ, ମାନେ ଆପଣଙ୍କୁ ସେ କହିପାରିବେ ଏ କଥା ଜଣେ ପୁଲିସ ବାବୁ କହୁଛନ୍ତି? ଆଜ୍ଞା, ଇଏ ମହିଳା ଅଭିଯୋଗ ନେଇକି ଯାଉଛନ୍ତି, ଯେଉଁ ଅଭିଯୋଗ ନେଉଛନ୍ତି ସାଙ୍ଘାତିକ ଅଭିଯୋଗ, ଆପଣ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଇଏ ମୋ ପୁଲିସର ଉଦାହରଣ? ଇଏ ତ ପରିକେଶରେ ରୀନାରାଣୀ ମ୍ୟାଡମ୍ ଯାହା, ଇଏ ସେଇଆ। ଗୋଟେ ପୀଡ଼ିତା ଯାଇଛି ଅଭିଯୋଗ ନେଇକି, ସେ ତାର ତଦନ୍ତ କରିବା ବଦଳରେ ଆପଣ ମାନସିକ ନିର୍ଯାତନା ଦେଉଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏହା ଇଏ ମୋ ପୁଲିସ? ଓଡ଼ିଶାରେ ପୁଲିସମାନେ ଏମିତି କାମ କରୁଛନ୍ତି? ଦ୍ୟାଟ୍ ଟୁ ଜଣେ ମହିଳା ପୁଲିସ ଅଫିସର ଏଇ କଥା କହୁଛନ୍ତି ଯେ ତୁ ଗୋଟେ ଦିବ୍ୟ ସୁନ୍ଦରୀ କି ତତେ ଏମିତି କହିବେ? ମାନେ କ'ଣ ଲାଇସେନ୍ସ ଦିଆହେଇଛି କହିବା ପାଇଁ? ଏତେ ସାହସ କେଉଁଠି ଆସୁଛି? ବିନୀତା ମ୍ୟାଡମ୍, ଶୁଣୁଥିଲେ ଆପଣ ଯେଉଁ କଥା ପ୍ରସୀମା କହୁଛନ୍ତି କି ସାଙ୍ଘାତିକ ଅଭିଯୋଗ ଏ ପୁଲିସ ନାଁରେ? ଆଜ୍ଞା ନିଶ୍ଚିତ ଭାବରେ ସାଙ୍ଘାତିକ ଅଭିଯୋଗ, ଯେତେବେଳେ ଲେଡିଜ୍ ପୁଲିସ ଅଛନ୍ତି ଲେଡିଜ୍ ପୁଲିସ ସପୋର୍ଟ କରିବା କଥା। ଲେଡିଜ୍ ପୁଲିସ ଏମିତି କହିବା କଥା ନୁହେଁ ଯେ ତୁ କ'ଣ ବିଶ୍ୱ ସୁନ୍ଦରୀ, ଆରେ କ'ଣ ବିଶ୍ୱ ସୁନ୍ଦରୀ କେଉଁ ଲୋକ କୁହନ୍ତି? ଆପଣଙ୍କର ପୁଲିସ ବାଲାକୁ ପଚାରୁନାହାନ୍ତି, ଲାଞ୍ଚ ମାଗୁଛନ୍ତି, ଆହୁରି ପୁଣି କହୁଛନ୍ତି ରାତି ପିତେବା ପାଇଁ। ଶୁଣିଲା ବେଳକୁ ଲଜ୍ଜା ଲାଗୁଛି କି ଗୋଟେ ଲେଡିଜ୍ ହେଇକିରି ଗୋଟେ ଲେଡିଜ୍ର ଦୁଃଖ ବୁଝିପାରୁନାହାନ୍ତି। ଏଇଟା ତ ବହୁତ ଆଶ୍ଚର୍ଯ୍ୟ କଥା, ବହୁତ ଖରାପ ଲାଗୁଛି ଏଗୁଡ଼ାକ ଶୁଣିଲା ବେଳକୁ। କିନ୍ତୁ ଏମାନଙ୍କର ମୁହଁରେ ଲାଜ ନାହିଁ କି? ଏମାନଙ୍କର ବର୍ଦ୍ଧିର ଏତେ ପାୱାର ଏମାନେ ଦେଖାଉଛନ୍ତି,
କି କହିବା ପାଇଁ ବି ଖରାପ ଲାଗୁଛି କି କଣ ଏମାନେ ପାୱାର ପାଇଯାଇଛନ୍ତି, ଏମିତି କି ପାୱାର ଏମାନଙ୍କୁ ମିଳିଯାଇଛି ଯେ ଏମାନେ ସାଧାରଣ ଲୋକଙ୍କୁ ଯାହା ତାହା କଥାବାର୍ତ୍ତା କରିଦେବେ। ଏଇଟା ତ ଏମାନେ ନିୟମ କାନୁନ ସବୁ ଜାଣିଛନ୍ତି ବୋଲିକିରି ଏମିତି କହୁଛନ୍ତି କି ଜାଣିନାହାନ୍ତି ବୋଲିକିରି ଏମିତି କହୁଛନ୍ତି, ମତେ ତ ବହୁତ ଖରାପ ଲାଗୁଛି। କାରଣ ମୋ ଆଖି ସାମ୍ନାରେ ମୁଁ 4-5 କେସ୍ ଏମିତି ଦେଖି ସାରିଲିଣି ଯିଏକି ପୋଲିସ ବିଲକୁଲ ସାହାଯ୍ୟ କରୁନାହାନ୍ତି। ଆପଣ ତ ଲୋକଙ୍କର ସୁରକ୍ଷା ପାଇଁ ଅଛନ୍ତି ନା, ଯଦି ପୋଲିସ ହିଁ ସାହାଯ୍ୟ କରିବନି ତ ତାହେଲେ ଲୋକ ଯିବେ କୁଆଡେ, କହିବେ କାହାକୁ? କେତେ ଜଣ ମୁହଁ ଖୋଲି ପାରୁଛନ୍ତି, କେତେ ଜଣ ମୁହଁ ଖୋଲି ପାରୁନାହାନ୍ତି। ଯୋଉମାନେ ମୁହଁ ଖୋଲି ପାରୁନାହାନ୍ତି ସେମାନେ ଟର୍ଚର ହେଇକିରି ସୁଇସାଇଡ କରିଦଉଛନ୍ତି, କିନ୍ତୁ ଯୋଉମାନେ ମୁହଁ ଖୋଲୁଛନ୍ତି ସେମାନେ କୁଆଡେ ଗାଏବ ହେଇଯାଉଛନ୍ତି, ସେମାନଙ୍କୁ ମାରିକିରି ଫିଙ୍ଗି ଦିଆଯାଉଛି। ବିନା ପୋଲିସର ସାହାଯ୍ୟରେ ତ ଏସବୁ ଜିନିଷ ହେଇପାରିବନି। ପ୍ରଥମେ ଲେଡିଜ ପୋଲିସକୁ ହିଁ ସସ୍ପେଣ୍ଡ କରିବା କଥା, ନିହାତି ଆକ୍ସନ ହେବା କଥା। ଜୟଶ୍ରୀ ମ୍ୟାଡମ ଆପଣ ଶୁଣିଲେ, ସେ ମହିଳା ଜଣକ କେଉଁ ଅଭିଯୋଗ ଆଣୁଛନ୍ତି, ଥାନାକୁ ଯାଉଛନ୍ତି, ସେ ଗରିବ ବୋଲି ତାଙ୍କୁ ଏକଥା କୁହାଯିବ ଯେ ତତେ ସେ କହିଲା କ'ଣ ହେଇଗଲା? ଜଣେ ଗୋଟେ ଅବକାରୀ ବାବୁ ଏମିତି କଥାବାର୍ତ୍ତା କହିବେ ଆଉ ପୋଲିସ ବାବୁ ତାଙ୍କୁ ଘଣ୍ଟ ଘୋଡ଼େଇବେ, ପୁଣି ଦାଟୁ ସେ ଜଣେ ମହିଳା? ଜୟଶ୍ରୀ ମ୍ୟାଡମ ଦେଖନ୍ତୁ, ସ୍ତ୍ରୀ ଲୋକ ଯେ ସ୍ତ୍ରୀ ଲୋକକୁ ହିଂସା କରେ ଏଇଟା ତାର ଗୋଟେ ପ୍ରମାଣ। ସେ ବୁଝିବା ଦରକାର ଯେ ମଣିଷ ଯେତେବେଳେ ପଶୁ ସ୍ତରକୁ ଖୋଜିଯାଏ ସେ ବିଶ୍ୱ ସୁନ୍ଦରୀ ସୁନ୍ଦରୀ ଦେଖେ ନାହିଁ, ସେ ଶରୀର ଚାହେଁ। ତ ଏଇ ମୋ ଇଏ ପରିପ୍ରେକ୍ଷୀରେ ମୁଁ କହିବି ଯେ ସେ ଅବକାରୀ ବାବୁ ଭଦ୍ରଲୋକ ବାବୁ ଯିଏ ସିଏ ଆସିଥିଲେ କ'ଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ, ତାଙ୍କର ଇଣ୍ଟେନସନ୍ ମୂଳରୁ ହିଁ ଖରାପ ଥିଲା। ନିଶ୍ଚିତ ଭାବରେ ସେ ଅଳ୍ପ ବୟସ ହେଇଥିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ସେ କେବେଠୁ ଆଖି ରଖିଥିବେ। ମଦ ହେଉଛି ଗୋଟେ ବାହାନା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ସ୍ତ୍ରୀ ଲୋକକୁ ଏନ୍ଜୟ କରିବା, ଯେଉଁଟାକି ସେ ସ୍ତ୍ରୀ ଲୋକଟି ଗରିବ ହେଲେ ବି ତା ଭିତରେ ନୈତିକତା ଅଛି, ସଚ୍ଚୋଟତା ଅଛି, ସେ ବାହାରକୁ ବାହାରି ଆସିଛି। ତାହେଲେ ଗରିବ କିଏ? ଏମାନେ ନା ସେ? ସେ କ'ଣ ତାକୁ ଗରିବ ବୋଲି ହଇରାଣ କରୁଛନ୍ତି? ନୈତିକତା ଯାହା ପାଖରେ ନାହିଁ ସେ ତ ସବୁଠୁ ତଳ ଶ୍ରେଣୀର ଲୋକ ବୋଲି ଆମେ କହିବା, ଯାହା ପାଖରେ ନୈତିକତାର ଅଭାବ ଅଛି। ସେ ସ୍ତ୍ରୀ ଲୋକ ଯାହାର ସ୍ୱାମୀକୁ ନେଇଯାଇଛନ୍ତି, ତାର ଅସହାୟ ଲୋକ ଗରିବ ଲୋକ ବୋଲି ସେ କହୁଛି, ତଥାପି ତା ଭିତରେ ନୈତିକତାର ମୂଲ୍ୟବୋଧ ସେ ଜାଣିଛି, ସମାଜରେ କେମିତି ଚଳିବାକୁ ହୁଏ ସେ ଜାଣିଛି, ନିଜକୁ ସେ ବାହାରକୁ ଚାଲି ଆସିଛି। ଏଇଟା ହେଉଛି ଗୋଟେ ମାନେ ସମ୍ମାନର କଥା। ତାକୁ ତ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେ ଟିକେ ବିଗଳିତ ହେଇନି କି ବିଚଳିତ ହେଇନି, ବରଞ୍ଚ ଆସିକି ତା କଥାଟାକୁ ସେ ପଦାରେ କହିପାରିଛି। ଏଥିରେ ସେ ଅବକାରୀ ବାବୁ, ସେ ଲେଡି ଇଏ ଇନ୍ସପେକ୍ଟର କିଏ ଯାହାକୁ ସେ ଯାଇକି କହିଛି, ତାକୁ ତ ପ୍ରଥମ ବାହାର କରିଦେବା କଥା। କାରଣ ଗୋଟେ ଲେଡି ହେଇକି ଗୋଟେ ଲେଡିର ସାଥ ଦେବା ପରିବର୍ତ୍ତେ ସେ ତାକୁ କହୁଛନ୍ତି ତୁ କି ସୁନ୍ଦରୀ, କାହିଁକି ସିଏ ମାନେ କ'ଣ ଭାରି ସୁନ୍ଦରୀ ସବୁ ସେଠି ବସିଛନ୍ତି, ସୌନ୍ଦର୍ଯ୍ୟ ସାଙ୍ଗରେ କ'ଣ ସମ୍ପର୍କ ଅଛି? ସିଏ ତ ତାଠୁ ଚାହୁଁଛି ଖରାପ ଜିନିଷ ଚାହୁଁଛି, ସୌନ୍ଦର୍ଯ୍ୟରେ ସେଠି ମାନେ କ'ଣ ଅଛି? ଗୋଟେ ଅସହାୟ ମହିଳାକୁ ତମେ ଥାନାରେ ବସେଇକି କଥାବାର୍ତ୍ତା କରିବା, ଯାହା ଯୋଜନାରେ ଅଛି ଯାହା କୁହାଯାଇଛି ସବୁଠି ତ ଆଉ କିଏ ଯାଇ ଜଗିନି। ସେମାନେ ଯଦି ତାର ଫାଇଦା ଉଠେଇବେ, ସେମାନେ ଯଦି ତାକୁ ଜଗିବେ ନାହିଁ, ତାପରେ ଏ କଥାଟା ମାଟିରେ ପବନରେ ମିଶିଯିବ, ତାହେଲେ କ'ଣ କରାଯାଇପାରିବ? ଗୋଟେ ଲେଡ଼ି ଯେତେବେଳେ ଯାଉଛି ତାକୁ ଆମେ ଇନ୍ଷ୍ଟ୍ରକ୍ସନ୍ ଅଛି ଯେ ତାକୁ ବସେଇକି ରଖିବ, ତା ସାଙ୍ଗେ ଭଦ୍ରଚିତ ବ୍ୟବହାର କରିବ, ତା କଥାଟା ମନ ଦେଇକି ଶୁଣିବ, ତା ଏଫଆଇଆର୍କୁ ଦର୍ଜ କରିବ, ଏଗୁଡ଼ିକ ସବୁ ଗୋଟେ ପଏଣ୍ଟ ୱାଇଜ୍ ଅଛି, ଯେଉଁଟାକି ନ କଲେ ସେମାନଙ୍କୁ ଦଣ୍ଡନୀୟ ଅପରାଧ ବୋଲି କୁହାହେଉଛି। ଏଠି ଦଣ୍ଡ କାହିଁକି ଦିଆଯାଉ ନାହିଁ? ଗୋଟେ ସ୍ତ୍ରୀ ଲୋକ ମୁହଁ ଖୋଲିଛି ମାନେ ଇମିଡିଏଟ୍ ଆକ୍ସନ୍ ତାଙ୍କ ଉପରେ ନେବା କଥା, ଦଣ୍ଡ କାହିଁକି ଦିଆଯାଉ ନାହିଁ? ଏ ବଡ଼ କଥା, ଯେଉଁ କଥା ଜୟଶ୍ରୀ ମ୍ୟାଡମ୍ ଉଠାଉଛନ୍ତି, ଏବଂ ଏ କଥା ଆସୁଛି ଯେ ପ୍ରସୀମା ମ୍ୟାଡମ୍ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଠି ଯିଏ ଅଛନ୍ତି ଅବକାରୀ ବାବୁ ତାଙ୍କ ବିରୋଧରେ କାହିଁକି ଆକ୍ସନ୍ ହେଉନି? ପ୍ରସୀମା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ କଷ୍ଟ ହେଉଛି, ପୁଲିସବାଲା ଏମିତି ବ୍ୟବହାର କରୁଛନ୍ତି, ସେ ଅବକାରୀ ବାବୁ ଏମିତି ବ୍ୟବହାର କରୁଛନ୍ତି, ଆପଣ ଦୋକାନଟେ ଦେଇକି ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ପରିବାରକୁ ଚଳାଇବା ପାଇଁ କଷ୍ଟ ଦେଉଛି ଆପଣଙ୍କୁ, ଏଇଆ ଫିଲ୍ ହେଉଛି, ଗରିବ ବୋଲି ଏମାନେ ଆପଣଙ୍କ ଉପରେ ନିର୍ଯାତନା ଦେଉଛନ୍ତି, ଏଇ ଭାବନା ଆସୁଛି କି ଆପଣଙ୍କ ମନକୁ? ପ୍ରସୀମା ଆଜ୍ଞା, ତା ପୋଷାକ ଥିବା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି, ମୋ ପୋଷାକ ଥିବା ପର୍ଯ୍ୟନ୍ତ ତୁ ମୋର ବାଳ ଉଫାଡି ପାରିବୁନି ବୋଲି ଅବକାରୀ ବିଭାଗ କହିଛନ୍ତି। ମାନେ ଆପଣଙ୍କୁ ଲାଗୁଛି ଯେହେତୁ ଆପଣ ଗରିବ ଏମାନେ ଆପଣଙ୍କ ଉପରେ ଜୁଲମ କରୁଛନ୍ତି, ଆପଣ ଉପରେ ଦାଦାଗିରି କରୁଛନ୍ତି, ଆଉ ପୋଲିସ ଶୁଣୁନି? କଷ୍ଟ ହେଉଛି ଆପଣଙ୍କୁ, କଷ୍ଟ ଲାଗୁଛି ପ୍ରସୀମା? ଆଜ୍ଞା କଷ୍ଟ ଲାଗୁଛି ବି ଆଜ୍ଞା, ମତେ ଭୟ ବି ଲାଗୁଛି ଯେ ସେ କଣ ରାତି ଭିତରେ କଣ କରିଦେବ ବି, କି ମୋ ଛୁଆମାନଙ୍କୁ ଆଖି ଫୁଟାଇ ଦେବି ବୋଲି ମତେ ଧମକ ଦେଇକି ଯାଇଛି ନା, ଘର ନିଆଁ ଜଳେଇ ଦେବି ନହେଲେ ତ ତୋ ଛୁଆର ଆଖି ଫୁଟାଇ ଦେବି, ଆଉ ତତେ ଦାଣ୍ଡ ବାଟରେ ଚଲେଇ ଦେବି ନାହିଁ, ତୋ ଇଜ୍ଜତ ମାଟିରେ ମିଶାଇ ଦେବି ବୋଲି ମତେ ଧମକ ଦେଇକି ଗଲା ଯାଇଛନ୍ତି।
अबकारी विभाग रवींद्र प्रधान। ये अबकारी बाबू रवींद्र प्रधान ये कहा बलरे बलियान होउछंती आपण जो कथा कहउछंती जे ये गोटे भौणीटे ये तार निजे दुकान देखी चलुची परिवार चलुची आपण तापरे दादागिरी देखउछंती ताकु एवरी कथा कहा पई साहस करउछंती आ कहउछंती जे ता परिवार रो खेती करिवे से पुलिस पाखु को गले पुलिस भी हेल्प करूनी। ये मो पुलिस महिला शिशु डेस्क एमिति काम करुची आहुरी मुख्यमंत्री घोषणा करउछंती स्पेशल विंग। अरे आज्ञा एमती व्यवहार ठीक से करूना दोषी को धरवे कौन पीड़िता उपर जुलम मानसिक निर्यातना दौंती जमी परिकेस रीनाराणी साहू करते ये महिला पुलिस बाबू अधिकारिणी एक भी या कर आक्शन किए नब ए भौणी को न्याय केमती मिल प्रसीमा आपण को कौन लगुच एवं आप कौन करेंगे आप कथा से शुणुना कौन करेंगे आप ଆଜ୍ଞା ମୋତେ ନ୍ୟାୟ ମିଳୁ ନ୍ୟାୟ ମିଳୁ ନହେଲେ ମୁଁ ସୁଇସାଇଡ୍ କରିବି ଆଜ୍ଞା ମୁଁ ଦାଣ୍ଡ ବାଟରେ ଆଉ ଚାଲି ପାରୁନାହିଁ ମୋତେ ସମସ୍ତେ ହିନିଷା ହତହତା କରିସାରିଲାଣି ନହେଲେ ମୋ ଜୀବନ ଆହୁତି ଦେବି। ଇଏ ଗୋଟେ ଭଉଣୀ କାନ୍ଦି କାନ୍ଦି କହୁଛି ତାର ପୁଲିସ ବ୍ୟବସ୍ଥା ଉପରେ ଭରସା ଏଇଥିପାଇଁ ନାହିଁ ଯେ ତା କଥା କେହି ଶୁଣୁନାହାନ୍ତି ଏଠି ଇଏ ଅବକାରୀ ବାବୁ ହେଲେ ବୋଲି ସେ ଯାହାପରି ତାହା କହିବେ କହିବେ ଲାଞ୍ଚ ମାଗିବେ ଆଉ କହିବେ ଯେ ସମ୍ପର୍କ ରଖ ରିଲେସନ୍ ରଖ ଆଉ ପୁଲିସ ପାଖକୁ ଗଲେ ପୁଲିସ ଆହୁରି ନିର୍ଯାତନା ଦେବ। ଡିଜିପି ଅଭୟ ଆପଣ ଯଦି ଦେଖୁଛନ୍ତି ତାହେଲେ ଦେଖନ୍ତୁ ଓଡ଼ିଶାରେ ଆପଣଙ୍କ ପୁଲିସ ବାହିନୀ କେମିତି କାମ କରୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏ ଭଉଣୀର ଦୁଃଖକୁ ଆପଣ ବୁଝିପାରିବେନି ଆପଣ ନା ପରୀର ମାଆକୁ ମାଆର ଦୁଃଖ ବୁଝିଲେ ନା ପିହୁର ମାଆର ଦୁଃଖ ବୁଝିଲେ ଆପଣ ବୁଝିପାରିବେନି ଆପଣ ବଡ଼ ବଡ଼ ଭାଷଣ ଦେବେ ଆପଣ ଅହିଂସା କଥା କହିବେ କିନ୍ତୁ ଇଏ ए भौणीर उत्तर आपण दे परिबे आपण मुहरे तुंडी मारिकी बसिबे। विनीता मैडम शेष रिएक्शन नेबी केमती न्याय मिलिबो ए भौणी को भौणी को सेते पळे ही न्याय मिलो प्रथमे त मु भौणी को बहुत बहुत धन्यवाद दबा पे चाहू छी कि ताके एते बड़ स्टेप नहीं करी पुलिस एगेंस्ट रे कहिले तांकर ऊपर जहां अत्याचार हिची भौणी को मु आउथरे कह देबा जा मैडम आउ सुसाइड करिबा होची समाधान नुह आपण एते आगो को आसी सारलेनी तो आपण को धैर्य सह लड़ई करबा को पड़िबो आपण को एंती बहुत महिला अछंती जो माने की एंती शिकार हो किंतु कुटी फिटोना आपण को सेते बळे न्याय मिलिबो जते बळे आपण बंची थिबे एवं लड़ई करूथिबे एवं एमिते पुलिस ऑफिसर इमीडिएट सस्पेंड करबा कथा एवं एही जो लेडीज पुलिस जो आंको ऊपर अत्याचार करछंती तांको भी सस्पेंड करबा कथा एवं तांकर ऊपर इमीडिएट एक्शन नबा को न्याय मिलिबो नहले कोनोसी आकारे न्याय मिलिबो निहाती इमिडियट आक्शन नवा कथा जो कथा कहते विनीता मैडम जड़े आईनजीवी ये रिएक्शन मुसबी जयश्री मैडम आपण रिएक्शन नेबी शेष कमेंट जे प्रकृत में ए भौणी को न्याय केमती मिल ये पुलिस किभ निर्यातना करुँ देखिले से निजे कहते अबकारी बाबू कथा कहते आउ विश्वास ना भरोसा ना से कहते मुझ जीवन हारिदेवी जदि न्याय मिले पाइबे हाँ सी जो पुलिस विरुद्ध में कही गोटे रिस्क आसूर निश्चित भाव में कितु मुपी मध्यम निश्चित भाव में सरकार को अनुरोध करी जे एम को इमीडिएट सस्पेंड करतु आउ से लेडी को संपूर्ण सुरक्षा देवा हूँ सरकार दायित्व ताकु सुरक्षा देवे मोर आशा और विश्वास कहीं एमती आउ परी पिहू भाया लेडीज मैंने भी हईरा नुहतु बोली गोटे आम भितर गोटे ये रहा कथा जो थी कि न्याय पाइबे आउ आशा करुच्चे न्याय तक मिलो इमीडिएट एम स्टेप नहीं कर सस्पेंड करदे कथा कि चाकर बाहर करदे कथा जो थी कि नेक्स्ट फर्दर एभलिया भूल से करें नहीं जो बड़ पार्टी कहते आम वर्दी थी जे आमर कई किसी करें से वर्दीटी को देह उतारी देवा कथा और बीच रास्त चली चली ना कथा एम होती अबकारी विभाग हो पुलिस डिपार्टमेंटर कलंक एम को रास्त नहीं लोक देखेदे कथा जे एम ए डिपार्टमेंट योग्य नुहति एम को इमीडिएट बाहर करठोर रु कठोर दंड दंड किंतु बड़ कथा ए मार हृदय कि ए भौणीर हृदय बा ए भौणी केमती न्याय पाइब से कथा कहीं बुझुना प्रसीमा आपण शेष रिएक्शन ने शेष प्रतिक्रिया आपण ये लड़े लड़े अर्गस ए प्रतिश्रुति दौर आप लड़े में आम सामिल अच्छु जेपर्यंत आपण को न्याय मिलनी आप लड़े लड़े
ନ୍ୟାୟ ମିଳୁ ତା ବଡି ଥିବା ପର୍ଯ୍ୟନ୍ତ ମତେ ଟର୍ଚର କରିବ, ରାତିରେ ବି କେତେବେଳେ ଆସିକି ପେଟ୍ରୋଲ ଢାଳି ଦେଇକି ମାରି ଦେଇକି ଗଲା ଯାଇପାରେ, ମୋ ଛୁଆମାନଙ୍କ ଆଖି ଫୁଟାଇ ଦେବି ବୋଲି ମତେ ଧମକ ଦେଇଛି, ମୋ ଇଜ୍ଜତ ମାଟିରେ ମିଶାଇ ଦେବି ବୋଲି ମତେ ଧମକ ଦେଇଛି, ତ ସେ କରିପାରେ? ତାଙ୍କ ପାଖରେ ଟଙ୍କା ଅଛି ନା ଆଜ୍ଞା? ଆମେ ଗରିବ, ସେଥିପାଇଁ ତାଙ୍କ ପାଖରେ ଟଙ୍କା ଅଛି, ସେମାନେ ଯାହା ପାରି ତାହା କରିପାରିବେ, ତ ଆମ ପାଖରେ ଟଙ୍କା ଅଛି କି କଣ ଅଛି? ଟଙ୍କା ବଳରେ ସବୁ କିଛି ତ ହଉଛି, ମୋତେ ସୁରକ୍ଷା ମିଳୁ, ମୋ ସରକାର ଇଏ ମୋ ପରିବାରର ଇଏ ସଦସ୍ୟ ନୁହନ୍ତି କି? ଇଏ ମୋ ପରିବାରର ସଦସ୍ୟ କି ନୁହଁ? ଏ ଉତ୍ତର ଦିଅନ୍ତୁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପୁଲିସ ବାହିନୀକୁ କୁହନ୍ତୁ, ସେ ସୁରକ୍ଷା ମାଗୁଛନ୍ତି। ସେ କହୁଛନ୍ତି ମୁଁ ଲଢ଼ିବି, କିନ୍ତୁ ମୁଁ ଗରିବ, ମୋ ପାଖରେ ଟଙ୍କା ନାହିଁ। ତାଙ୍କ ପାଖରେ କ୍ଷମତା ଅଛି, ଟଙ୍କା ଅଛି, ଯେଉଁ କଥା ପରୀର ମା କହୁଥିଲେ ଆଉ ପିହୁର ମା ବି କହୁଥିଲେ। ଆପଣ ଉତ୍ତର ଦିଅନ୍ତୁ ଯେ ଇଏ ମହିଳାମାନେ ଏତେ ସୁରକ୍ଷିତ ଏଠି ଓଡ଼ିଶାରେ? ଇଏ ମାଆକୁ ସମ୍ମାନ, ଇଏ ଶିଶୁ ଆଉ ମହିଳା ଡେସ୍କ ଏମିତି କାମ କରୁଛି, ଆଉ ତାହେଲେ ସ୍ପେଶାଲ ୱିଙ୍ଗ କ'ଣ କାମ କରିବ? ଏ ମହିଳା ଲଢ଼େଇ କରୁଛି, ଏ ଭଉଣୀ ଲଢ଼େଇ କରୁଛି, ଏ ଲଢ଼େଇ ତାର ଜାରି ରହିବ ଯେପର୍ଯ୍ୟନ୍ତ ସେ ଅବକାରୀ ବାବୁଙ୍କ ବିରୋଧରେ ଆକ୍ସନ୍ ହେଇନାହିଁ। କିନ୍ତୁ ପୁଲିସ ଆକ୍ସନ୍ ନେବ ତ? ଡିଜିପି ଅଭୟ ଆପଣ ଦେଖୁଛନ୍ତି, ଯଦି ଦେଖନ୍ତୁ ଯେ ଆପଣଙ୍କ ପୁଲିସ ବାହିନୀ ରାଜ୍ୟରେ କେମିତି କାମ କରୁଛି। ବହୁତ ଧନ୍ୟବାଦ। ଆମ ସହିତ ଡିବେଟ୍ରେ ଯୋଡ଼ି ହୋଇଥିଲେ ଜୟଶ୍ରୀ ମହାପାତ୍ର, ବିନିତା ଦାସ ଏବଂ ନିଜେ ପ୍ରସୀମା, ଯେଉଁ ଭଉଣୀଟି ଏହି ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆଉ ଆମେ ଆଶା କରିବା ଯେ ଅନୁଗୁଳ ଏସ୍ପି କମ୍ସେ କମ୍ ଧ୍ୟାନ ଦିଅନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ଯେଉଁ ଅବକାରୀ ବାବୁ ଏମିତି ସାଂଘାତିକ କଥା କହୁଛନ୍ତି, ରିଲେସନ୍ ରଖ, ନହେଲେ ସ୍ୱାମୀ ଫସିବ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ସାଂଘାତିକ କଥା ଆଉ କିଛି ନ ହୋଇଥାଇପାରେ। କେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ରୋକଠୋକୁ ଏଇଠି ରଖୁଛି, ନମସ୍କାର।